ଆଜିର ସ୍ମାର୍ଟ ସିଟିର ଫାର୍ଷ୍ଟ ଭୁବନେଶ୍ୱର ଲେକ୍ଚର ସିରିଜ ସେମାନେ ଆରମ୍ଭ କରୁଛନ୍ତି ଦିସ୍ ଇଜ୍ ଅ ପାର୍ଟ ଅଫ୍ ଦି ଲର୍ଣ୍ଣିଂ ପ୍ରୋସେସ ଏଇଭଳି ଗୋଟିଏ ଇଣ୍ଟରନ୍ୟାସନାଲ ଏକ୍ସପର୍ଟସ୍ ଆଣ୍ଡ ନ୍ୟାସନାଲ ଏକ୍ସପର୍ଟସ୍ ମାନଙ୍କୁ ନେଇକରି ଇଟ୍ସ ଏ ଲର୍ଣ୍ଣିଂ ପ୍ରୋସେସ ସେ ନଲେଜ ବେସ୍କ ଇନକ୍ରିଜ କରିବାଟା ନିହାତି ଦରକାର ସେ ଆଜିର ୱର୍କସପ୍ର ମେଜର ଫୋକସ୍ ଦ୍ୟାଟ୍ ଟୁ ଟ୍ରାନ୍ସପୋର୍ଟେସନ୍ ଆଣ୍ଡ କ୍ରିଏଟିଙ୍ଗ ଏ କାଇଣ୍ଡ ଅଫ୍ ପବ୍ଲିକ ସ୍ପେସ୍ ଆଣ୍ଡ ମେକ୍ ଇଟ୍ସ ଲୋକମାନଙ୍କୁ ସୁବିଧା କରିବା ପାଇଁ ଆଜି ମୁଁ ଏଠାରୁ ସ୍ପିଚ୍ ଦେଲା ବେଳକୁ ମୁଁ ପଏଣ୍ଟ ଆଉଟ୍ କରିଥିଲି ବିକଜ ଓଡ଼ିଶାର ଭୁବନେଶ୍ୱରର ଦି ଫାର୍ଷ୍ଟ ଗୁଡ୍ ନ୍ୟୁଜ୍ ଏବାଉଟ୍ ଓଡ଼ିଶା ବିଙ୍ଗ୍ ଏ ସ୍ମାର୍ଟ ସିଟି ଦ୍ୟାଟ୍ ନଟ୍ ଟୁ ବି ଲୁକ୍ ଓନ୍ଲି ଫ୍ରମ୍ ଦି ମଡର୍ଣ୍ଣ କଣ୍ଟେକ୍ସ ସେ ମଡର୍ଣ୍ଣ ସୋସାଇଟିରେ ବି ଭୁବନେଶ୍ୱର ୱାନ୍ ଅଫ୍ ଦି ପ୍ଲାଣ୍ଟ ସିଟି ଲାଇକ୍ ଚଣ୍ଡିଗଡ଼ ବଟ୍ ତା'ର ହିଷ୍ଟ୍ରି ଦ୍ୟାଟ୍ ଇଜ୍ ମୋର୍ ଇମ୍ପୋର୍ଟାଣ୍ଟ ଅଲ୍ସୋ ବିକଜ ଦ୍ୟାଟ୍ ଫ୍ରମ୍ ସିସବଲ୍ଗର୍ ଟୁ ହାତୀକୁମ୍ପା ଇନ୍ସ୍କ୍ରିପ୍ସନ୍ କଲିଙ୍ଗନଗରୀ ଆଣ୍ଡ ଦେନ୍ ଦ ଦୌଲି ଇନ୍ସ୍କ୍ରିପ୍ସନ୍ ଇଜ୍ ଟକିଙ୍ଗ୍ ଆବାଉଟ୍ ଅର୍ବନ୍ ଆଡମିନିଷ୍ଟ୍ରେଟର୍ ପ୍ରବାବ୍ଲି ୱି ହେଭ୍ ଟୁ କନେକ୍ଟ ୱିଥ୍ ଦ୍ୟାଟ୍ ପାଷ୍ଟ ଏ କ୍ଲାଇମ୍ ଭୁବନେଶ୍ୱରର ସ୍ମାର୍ଟ ସିଟି କ୍ଲାଇମ୍ ଇଟ୍ସ ନଟ୍ ଓନ୍ଲି ବେସ୍ଡ ଅନ୍ ଇଟ୍ସ କାଇଣ୍ଡ ଅଫ୍ ଇଟ୍ ହାଜ୍ ଗଟ୍ ଅ ହ୍ୟୁଜ୍ ହିଷ୍ଟ୍ରି ବିହାଇଣ୍ଡ ଇଟ୍ ସେ ଦ୍ୟାଟ୍ ସେଇଟା ରିମାଇଣ୍ଡ କରିବାଟା ଲୋକମାନଙ୍କର ନିଶ୍ଚିତ ମୁଁ ଆଶା କରୁଛି ଦ୍ୟାଟ୍ ୱିଲ୍ କ୍ରିଏଟ୍ ଏ ମୋର୍ ଓନର୍ସିପ୍ ଆନ୍ଲେସ୍ ସେ ଲୋକମାନେ ସେଇଟା ଓନ୍ ଅପ୍ କରିବେ ସେଇଟା ଆମ ସିଟି ଇଟ୍ ଇଜ୍ ମାଇ ସିଟି ବୋଲିକି ଫିଲ୍ କରିବେ ଦେନ୍ ଦି ସ୍ମାର୍ଟନେସ୍ କମ୍ସ ଓନ୍ଲି ଫ୍ରମ୍ ଦ୍ୟାଟ୍ ଦ୍ୟାଟ୍ ସ୍ମାର୍ଟନେସ୍ ହାଜ୍ ଟୁ ଫ୍ଲୋ ଫ୍ରମ୍ ଦି ମଡର୍ନ ରିଆଲିଟି ଆଜ୍ ୱେଲ୍ ଏ ସେନ୍ସ ଅଫ୍ ହିଷ୍ଟ୍ରି ଆଣ୍ଡ ଅଲ୍ସୋ ସେନ୍ସ ଅଫ୍ ଓନର୍ସିପ୍ ମୁଁ ଆଶା କରୁଛି ଦିସ୍ ଇଜ୍ ଅ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଦ୍ୟାଟ୍ସ ୱାଟ୍ ଭୁବନେଶ୍ୱର ମ୍ୟୁନିସିପାଲିଟି ଆରମ୍ଭ କରିଛି ଆଜି ଆମର ଭୁବନେଶ୍ୱର ଅର୍ବନ୍ ଲେକ୍ଚର ସିରିଜ୍ ଆରମ୍ଭ ହୋଇଛି ସେଠାର ଫାର୍ଷ୍ଟ ଫୋକସ୍ ଯାହା ଆମର ଅର୍ବନ୍ ମୋବିଲିଟି ଯେତେବେଳେ ଆମେ ସିଟିଜେନ୍ସ ମାନଙ୍କର ଓପିନିଅନ୍ ନେଇଥିଲୁ ସେଇଟା ଫାର୍ଷ୍ଟ ଚଏସ୍ ବାହାରିଥିଲା ତାକୁ ନେଇକରି ଆଜି ଆମେ ଡିସ୍କସନ୍ କରିଛୁ ଗୋଟେ ଇଣ୍ଟରନ୍ୟାସନାଲ ଏକ୍ସପର୍ଟ ବୋଗଟାରୁ ଆସିଛନ୍ତି ଆଉ ଦୁଇ ଜଣ ଆମର ଇଣ୍ଡିଆର ଏକ୍ସପର୍ଟ ଜଣେ ମାନେ ଏକ୍ସପର୍ଟ ଅଛନ୍ତି ଜଣେ ବାଙ୍ଗାଲୋରରୁ ଆସିଛନ୍ତି ଜଣେ ଦିଲ୍ଲୀରୁ ଆସିଛନ୍ତି ସେମାନଙ୍କ ସାଙ୍ଗରେ ମିଶିକରି ଆମେ ଆମର ଆସନ୍ତା ସମୟରେ ପବ୍ଲିକ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍ କେମିତି ହେବ ତା'ର ଡିଜାଇନିଂ ପାଇଁ ବ୍ୟବସ୍ଥା କରୁଛୁ ରୋଡ଼୍ ଡିଜାଇନିଂର ସେକେଣ୍ଡ କମ୍ପୋନେଣ୍ଟ ରହିବ ସେକେଣ୍ଡ ହାଫ୍ରେ ରୋଡ଼୍ ଡିଜାଇନିଂ ଉପରେ ଆପଣଙ୍କୁ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହିଁବି କି ସ୍ମାର୍ଟ ସିଟି ଅନ୍ତର୍ଗତ ଆମର ଜନପଥ ଯାହା ଫାର୍ଷ୍ଟ ପ୍ୟାଚ୍ ଅଛି ସେଟାକୁ ନିଆହେଉଛି ସେଠାର ପ୍ରୋକ୍ୟୁରମେଣ୍ଟ ଅଲରେଡ଼ି ଆରମ୍ଭ ହୋଇସାରିଛି ଆଉ ଆମେ ଆଶା କରୁଛୁ କି ଆମେ ଜୁନ୍ ଜୁଲାଇ ସୁଦ୍ଧା କାମ ଆରମ୍ଭ କରିଦେଇପାରିବୁ ସେଟା 18 ମାସର କାମ ହେବ ସେଟା ଆମର ଫାର୍ଷ୍ଟ ଏକ୍ଜାମ୍ପଲ୍ ହେବ କି କେମିତି ଗୋଟେ ଯାହା ସହର ଭିତରେ ଗୋଟେ ରୋଡ଼୍ କେମିତି ରହିବାର କଥା ସେଠି ପେଡେଷ୍ଟ୍ରିଏନ୍ସ ମାନଙ୍କୁ ଯେମିତି ପ୍ରାୟୋରିଟି ଦେବାର କଥା ସାଇକ୍ଲିଷ୍ଟ ମାନଙ୍କୁ ପ୍ରାୟୋରିଟି ଦେବାର କଥା ପବ୍ଲିକ୍ ଟ୍ରାନ୍ସପୋର୍ଟକୁ ପ୍ରାୟୋରିଟି ଦେବା କଥା ସେହି ହିସାବରେ ସେ ରୋଡ଼୍କୁ ଡିଜାଇନ୍ କରାହେଉଛି ସେ ପ୍ରୋଜେକ୍ଟ ପ୍ରାୟ ଆମର 75-80 କୋଟି ଟଙ୍କା ଭିତରେ ଲାଗିବ ସେ ବାହାରିଗଲାନି ଏବେ ଏଜେନ୍ସିମାନେ ପକାଇବେ ତାପରେ ଇଭାଲୁଏସନ୍ ହେବ ଇଭାଲୁଏସନ୍ ହୋଇକରି ଆମର ଆଶା ଅଛି ଆମେ ଯେମିତିକି ଧରନ୍ତୁ ଏପ୍ରିଲ ଏଣ୍ଡ ସୁଦ୍ଧା କି ମେ ଫାର୍ଷ୍ଟ ସୁଦ୍ଧା ଆମେ ଆୱାର୍ଡ଼ କରିଦେଇପାରିବା ତାପରେ 2 ମାସ ଭିତରେ ସେମାନେ କାମ ଆରମ୍ଭ କରିବେ ଭୁବନେଶ୍ୱର ଷ୍ଟ୍ରିଟ୍ ଡିଜାଇନ୍ ଗାଇଡ଼ଲାଇନ୍ କୁହାହେଇଛି ସେଇଟା ଆମର ଆଶା ଅଛି ଓ 2-3 ମାସ ଭିତରେ ଆମେ ତାକୁ ଫାଇନାଲ୍ କରିଦେଇପାରିବୁ ସବୁ ଡିପାର୍ଟମେଣ୍ଟର କମେଣ୍ଟସ୍ର ଆମେ ଆଶା ଅପେକ୍ଷାରେ ଅଛୁ ସବୁ କମେଣ୍ଟସ୍ ଆସିଲା ପରେ ଇନକର୍ପୋରେଟ୍ କରିକି ତାକୁ କରିବୁ ଆଜି